ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସଟି କିପରି ରହିବ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ସମୟ। ଜୁଲାଇ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରତ୍ୟେକ ସିଂହ ରାଶି, 10/5, 11/5, 12/5, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ, ଏ ତିନୋଟି ନକ୍ଷତ୍ର ବିଶିଷ୍ଟ ସିଂହ ରାଶି ପାଇଁ କ'ଣ ରହିଛି ଶୁଭ ଅଶୁଭ ସମୟ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି ରାଶିଆଧିପତି ରବି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଶାସକ ହେବାକୁ ପସନ୍ଦ କରନ୍ତି। ଅନ୍ୟକୁ ଉପଦେଶ ଦେବାକୁ, ଅନ୍ୟର ମାର୍ଗଦର୍ଶନ ହେବାକୁ ଏବଂ ଅନ୍ୟର ବିପଦ ସମୟରେ ଅନ୍ୟକୁ ଠିକ୍ ରାସ୍ତା ଦେଖାଇବାରେ ସାହାଯ୍ୟ କରନ୍ତି। କିନ୍ତୁ ସିଂହ ରାଶିର ବ୍ୟକ୍ତି ଆତ୍ମଗର୍ବୀ, ଅହଙ୍କାରୀ ଏବଂ ଅଭିମାନୀ ପ୍ରକୃତି ରହିଥାନ୍ତି। ସାଧାରଣତଃ ଦର୍ଶକ ବନ୍ଧୁ, ଜ୍ଞାନ ଥିବା ବ୍ୟକ୍ତି ନମ୍ର ହେବା ଆବଶ୍ୟକ। କିନ୍ତୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଅହଙ୍କାର ସ୍ୱଭାବ ବା କ୍ଷୀଣକୋପର ଶିକାର ହୁଅନ୍ତି। ଅଗ୍ନିତତ୍ଵର ରାଶି, ତେଣୁ କ୍ରୋଧ ଏମାନଙ୍କ ପାଖରେ ଦେଖାଯାଇଥାଏ। କ୍ରୋଧ ସମୟ ପରେ ଏମାନେ ପୁନଃ ନିଜ ଶାନ୍ତ ସ୍ୱଭାବକୁ ଆସନ୍ତି ଏବଂ ସର୍ବସ୍ୱ ଦାନ କରିବାକୁ ପଛାନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ପିଲାମାନଙ୍କର ଜାତକ ଦେଖିବାକୁ ଚାହୁଁଛନ୍ତି ବା ନିଜ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ନିଜ ବ୍ୟବସାୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ସ୍ୱାସ୍ଥ୍ୟ ସହିତ କର୍ମର ଆବଶ୍ୟକତା ରହିଛି, ସେମାନଙ୍କର ବିବାହର ଆବଶ୍ୟକତା ରହିଛି, ନୂଆ ଜାତକ ତିଆରି କରିବାର ଆବଶ୍ୟକତା ରହିଛି, ସେମାନଙ୍କର ବିବାହ ନିମନ୍ତେ କୁଣ୍ଡଳୀ ମ୍ୟାଚିଂ କରିବାର ଆବଶ୍ୟକତା ରହିଛି, ପରିବାର ମଧ୍ୟରେ ଆପଣଙ୍କର ଯେକୌଣସି ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ କାର୍ଯ୍ୟ ରହିଛି, ଯଦି ଆପଣ ଯୋଗାଯୋଗ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ପାରିଶ୍ରମିକ ଦେବାକୁ ପଡ଼ିବ, ଚାର୍ଜେସ୍ ଯାହା ରହିଛି ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ରହିବ 2024 ଜୁଲାଇ ମାସଟି ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ରାଶିଆଧିପତି ରବି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସିଂହ ରାଶି ନିମନ୍ତେ ଦ୍ୱାଦଶ ଭାବରେ, ଏକାଦଶ ଭାବରେ ରହିବେ ରବି, ପରେ ଦ୍ୱାଦଶ ଭାବକୁ ଆସିବେ। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ପ୍ରତ୍ୟେକ ଅଭିଳାଷା ପୂର୍ଣ୍ଣ ହେବାର ସମୟ ରହିଛି ଏବଂ ଆପଣଙ୍କର ପ୍ରତ୍ୟେକ ଇଚ୍ଛା, ଅଭିଳାଷା, ଆକାଂକ୍ଷା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣ ଚିନ୍ତା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଏହା ନିଶ୍ଚିତ। ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ନୂଆ ନୂଆ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ମାନ ସମ୍ମାନ କ୍ଷେତ୍ରରେ ବୃଦ୍ଧି ପାଇବ ଏବଂ ନୂଆ କିଛି କରିବାର ଯୋଜନା ପ୍ରସ୍ତୁତ ପୂର୍ବରୁ ଆପଣ ଯଦି କରିଥାନ୍ତି, ନଚେତ୍ କିଛି ଯୋଜନା ପ୍ରସ୍ତୁତ କରିବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରୟାସ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ବିଶେଷ କରି ପ୍ରତ୍ୟେକ ସିଂହରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ର, ଆପଣଙ୍କର ସେୟାର ମାର୍କେଟ ଥାଉ, ଟ୍ରେଡ଼ିଂ ଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ଥାଉ, ଷ୍ଟକ୍ ମାର୍କେଟ ଥାଉ ବା ଆପଣ କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବିଜନେସ୍ କରୁଥାନ୍ତୁ, ଆପଣଙ୍କର ଛୋଟ ବଡ଼ ଯେକୌଣସି ରକମର ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ଫାର୍ମିଂ ରିଲେଟେଡ୍ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ ବିଶେଷ କରି ଏ ସମୟରେ ଆପଣ କିଛି ସାମାଜିକ କାର୍ଯ୍ୟ କରିବାର ଦାୟିତ୍ୱ ନେଇପାରନ୍ତି, ସୌଭାଗ୍ୟ ଅର୍ଜନ କରିପାରନ୍ତି। କୌଣସି ଲୋକ ହିତକର ବା ପରିବାର କଲ୍ୟାଣକାରୀ କାର୍ଯ୍ୟ ଆପଣ କରିବାରେ ସକ୍ଷମ ହେବେ। ଆପଣ ଏପରି କିଛି କାର୍ଯ୍ୟ କରିବେ, ଯାହାକୁ ନେଇ କିଛି ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଉପରେ ଶାନ୍ତି ଅନୁଭବ କରିବେ ଏବଂ ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣ ଶୁଭ ଫଳ ହିଁ ଲାଭ କରିବେ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି। କୌଣସି ପ୍ରକାରର ଆକସ୍ମିକ ଅର୍ଥଲାଭର ଯୋଗ ରହିଛି। ଆକସ୍ମିକ ଦୂରଯାତ୍ରା କରିବାର ସୌଭାଗ୍ୟ ମଧ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ ଏବଂ ଅନେକ ଗୁଡ଼ିଏ ନୂତନ ଶିକ୍ଷା ଲାଭ କରିବା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ମଧ୍ୟ ଶୁଭକାରକ ରହିବ। ତେଣୁ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି, ସିଂହ ଲଗ୍ନର ବ୍ୟକ୍ତି, ସିଂହ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁ ବ୍ୟକ୍ତିଙ୍କ ନାମର ଆଦ୍ୟ ଅକ୍ଷର, ମୂଳ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଶୁଭକାରକ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ଓಂ ହ୍ରାଂ ହ୍ରିଂ ହ୍ରୌଂ ସଃ ଘୃଣେଶ୍ୱର୍ୟାୟ ନମ ମନ୍ତ୍ର ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।